ଯେମିତି ରକ୍ଷାବନ୍ଧନରେ ଗୋଟେ ଭାଇ ଗୋଟେ ଭଉଣୀକୁ ପ୍ରୋଟେକ୍ଟ କରିବା ପାଇଁ ପ୍ଲେଜ୍ ନିଏ, ପ୍ରମିସ୍ କରେ, ସେମିତି ବହୁତ ଲୋକ ଅଛନ୍ତି ଆମ ସୋସାଇଟିରେ ଯିଏ ସୋସାଇଟିକୁ ପ୍ରୋଟେକ୍ଟ କରନ୍ତି। ସେଇଥିପାଇଁ ଆମେ ୟାଙ୍କ ନାଁ ଦେଲୁ ବିଗ୍ ରକ୍ଷକ। ଆଜି ଯୋଉ ବିଗ୍ ରକ୍ଷକ ମୋ ସହିତ ଅଛନ୍ତି, ହିଜ୍ ନେମ୍ ଇଜ୍ ପ୍ରଣବ, ଓରିଜିନାଲି ଫ୍ରମ୍ ଯାଜପୁର, କିନ୍ତୁ ଡେଲ୍ଲୀ ଜାମିଆ ମିଲିଆ ଇସ୍ଲାମିଆରୁ ଫଟୋଗ୍ରାଫି ଆଣ୍ଡ ଭିଜୁଆଲ କମ୍ୟୁନିକେସନ୍ କଲା ପରେ ହି ଇଜ୍ ନାଉ ଡୁଇଙ୍ଗ ଡକ୍ୟୁମେଣ୍ଟାରୀ ଫିଲ୍ମସ୍ ଆଣ୍ଡ ଫଟୋଗ୍ରାଫି, ୱାର୍ଲ୍ଡ ଫଟୋଗ୍ରାଫି କଣ୍ଟେଷ୍ଟ ଜିତିଛନ୍ତି। କ୍ୟା ବାତ୍ ହେ, ତାଙ୍କ ସହିତ କଥା ହେବା ଆଗକୁ। ଆଣ୍ଡ ସିଏ ଆମ ସୋସାଇଟି ପାଇଁ କ'ଣ କରୁଛନ୍ତି ଜାଣିବା ବସ୍ ଅଳ୍ପ ସମୟ ଭିତରେ। ସୋ ୟୁ ଗାଇଜ୍ ଷ୍ଟେ ଟ୍ୟୁନ୍ଡ ଟୁ ୟୋର ଫେଭରେଟ୍ ରେଡିଓ ଷ୍ଟେସନ୍ 92.7 ବିଗ୍ ଏଫ୍ଏମ୍, ରେଡିଓ ଦୋସ୍ତ ରାଜୀବ କେ ସାଥ। ସୁନୋ ସୁନାଓ ଲାଇଫ ବନାଓ ବିଗ୍ ଏଫ୍ଏମ୍ ପର। ମୁଁ ହେଉଛି ଆପଣଙ୍କ ଦୋସ୍ତ, ରେଡିଓ ଦୋସ୍ତ ରାଜୀବ, ଚାଲିଛି ବିଗ୍ ରକ୍ଷକ। ମୋ ସହିତ ଅଛନ୍ତି ଆଜି ବିଗ୍ ରକ୍ଷକ ପ୍ରଣବ। तो प्रणव गोटे इंट्रोडक्शन हो जाओ मैंने आपको स्टाइल दे। हेलो नमस्कार, मु प्रणव कुमार आएज, मो घर जाजपुर, आ मु दिल्ली बेस्ड डॉक्यूमेंट्री फिल्म्स आ फोटोग्राफी रो काम करे। जाजपुर रो मु भुवनेश्वर रे पाठ पढ़ के दिल्ली रे जाके जामिया रे मु फोटोग्राफी और विजुअल कम्युनिकेशन पढ़िली। तापर मु लकीली आई हैपन टू विन वर्ल्ड फोटोग्राफी अवार्ड इन फ्रांस। ମୁଁ ଫ୍ରାନ୍ସ ଗଲି, ୱାର୍ଲଡ ଫଟୋଗ୍ରାଫି ଆୱାର୍ଡ ସେଇଠି ନେଇକି ଆସିଲି। ପ୍ଲସ୍ ସେଇଠି 4-5 ଡେଜ୍ର ମୋତେ ୱାର୍ଲଡର ସବୁ ରିନାଉନ୍ ଫଟୋଗ୍ରାଫରଙ୍କର ସହିତ ବସିକି ତାଙ୍କଠୁ କାମ ଶିଖିବାର ମୌକା ମିଳିଲା। ତାପରେ ମୁଁ ଆସିକି ଲାଷ୍ଟ 7 ଇୟର୍ସ ହେଲା ମୁଁ ଫଟୋଗ୍ରାଫି ଆଉ ଫିଲ୍ମସ୍ କରୁଛି। ଆଉ ମୋର ଫୋକସ୍ ଏରିଆ ହେଉଛି ସୋସିଆଲ ଇସ୍ୟୁଜ୍ ଆଉ NGOs ମାନଙ୍କ ସହିତ କାମ କରିବା। ତାକି ସୋସିଆଲ ଇନକ୍ଲିନେସନ୍ ସବୁବେଳେ ମୋ ମନ ଭିତରେ ଥିଲା କି ଯଦି ସମାଜରେ କିଛି ଡେଭଲପମେଣ୍ଟ କାମ ହେଉନି ଆମ କାମ ଦ୍ୱାରା, ଆମର ପ୍ରତି ନିଶ୍ୱାସ ପ୍ରତି ଷ୍ଟେପ୍ରେ ଯଦି କିଛି ସମାଜରେ ଉନ୍ନତି ହେଉନି ତାହେଲେ ସେ କାମର କିଛି ମୂଲ୍ୟ ନାହିଁ। ତ ତେଣୁକରି ମୋର ସ୍କିଲ୍ ଥିଲା ଫଟୋଗ୍ରାଫି, ସମସ୍ତେ କୁହନ୍ତି ମୁଁ ଗୋଟେ ଗିଫ୍ଟେଡ୍ ଫଟୋଗ୍ରାଫର। ତ ମୁଁ ଫଟୋଗ୍ରାଫି ଆଉ ତାପରେ ଫିଲ୍ମ ଧୀରେ ଧୀରେ ଶିଖି ଶିଖି ସେଇ ମାଧ୍ୟମଟାକୁ ୟୁଜ୍ କଲି ସୋସିଆଲ ଇସ୍ୟୁଜ୍ର, ମାନେ ଷ୍ଟ୍ରଗଲ୍ ଷ୍ଟୋରିଜ୍କୁ କହିବା, ଲୋକଙ୍କର ସୋସିଆଲ ଇସ୍ୟୁଜ୍କୁ ଆଗକୁ ଆଣିବା, ସୋସିଆଲ ପ୍ରୋବ୍ଲେମ୍ସକୁ ଆଗକୁ ଆଣିବା, ତାକି ସେ ଉପରେ କାମ ହେଇପାରିବ ଆଉ କିଛି କିଛି କେବେ ସଲ୍ୟୁସନ୍ ବି ଦେବା। କାହିଁକିନା ମୁଁ NGO ସହିତ କାମ କରେ ମିଶିକି, ତ NGOs ମାନେ ବହୁତ ସାରା ପ୍ରୋବ୍ଲେମ୍ସକୁ ଆଗକୁ ବି ଆଣନ୍ତି ଆଉ ବହୁତ ଜଣ ସଲ୍ୟୁସନ୍ ଗିଭିଂ ବି କାମ କରନ୍ତି। ତ ମୁଁ ତାଙ୍କ ସହିତ ଅଥେଣ୍ଟିକ୍ ନ୍ୟାଚୁରାଲ ସ୍ଟୋରି ଟେଲିଂ ଦ୍ୱାରା NGOs ମାନଙ୍କ କାମକୁ ପ୍ରମୋଟ କରେ। ଓକେ, ପ୍ରଣବ କେ ସାଥ ଇଣ୍ଟରଭ୍ୟୁ ଅଭି ବାକି ହେ ମେରେ ଦୋସ୍ତ, ଷ୍ଟେ ଟ୍ୟୁନ୍ଡ ଟୁ 92.7 ବିଗ୍ ଏଫ୍ଏମ୍। ସୋ ଦୋସ୍ତ ନାଓ ଲାଇଫ 92.7 ବିଗ୍ ଏଫ୍ଏମ୍ ପର। ମୁଁ ହେଉଛି ଆପଣଙ୍କ ଦୋସ୍ତ, ରେଡିଓ ଦୋସ୍ତ ରାଜୀବ, ଚାଲିଛି ବିଗ୍ ରକ୍ଷକ। ବିଗ୍ ରକ୍ଷକ ଏମିତିଆ ଲୋକ ଯେମିତି ଗୋଟେ ଭାଇ ଗୋଟେ ଭଉଣୀକୁ ପ୍ରୋଟେକ୍ଟ କରେ, ସେମିତି ବହୁତ ଲୋକ ଅଛନ୍ତି ଯେ ସୋସାଇଟିକୁ ପ୍ରୋଟେକ୍ଟ କରନ୍ତି, ତାଙ୍କୁ ଆମେ ନାଁ ଦେଲୁ ବିଗ୍ ରକ୍ଷକ। ଆଜି ଯୋଉ ବିଗ୍ ରକ୍ଷକ ମୋ ସହିତ ଅଛନ୍ତି ସିଏ ହେଉଛନ୍ତି ପ୍ରଣବ, ଡକ୍ୟୁମେଣ୍ଟାରୀ ଫିଲ୍ମ ମେକର ଆଣ୍ଡ ଅ ଗ୍ରେଟ୍ ଫଟୋଗ୍ରାଫର। ନ ପ୍ରଣବ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି କି ଥ୍ରୁ ଫିଲ୍ମସ୍ ସୋସାଇଟିକୁ କେମିତି ଆପଣ ଚେଞ୍ଜ କରନ୍ତି କିମ୍ବା ସୋସାଇଟିକୁ କ'ଣ ଏକ୍ଜାକ୍ଟଲି ଦେଖାନ୍ତି? ସୋସିଆଲ ଚେଞ୍ଜେସ୍ ଆଉ ସୋସିଆଲ ଆକ୍ସନ୍ କଥା କହିଲେ ମୁଁ ଡାଇରେକ୍ଟ ଆଉ ଇନ୍ଡାଇରେକ୍ଟ ଆକ୍ସନ୍ ଦୁଇଟାଙ୍କର ବିଶ୍ୱାସ କରେ। ଡାଇରେକ୍ଟ ଆକ୍ସନ୍ ତ ଯାଇକି ଫିଲ୍ଡରେ କାମ କରିବା, ଡାଇରେକ୍ଟ ଲୋକଙ୍କର ଲାଇଫ୍ରେ ଚେଞ୍ଜ ଆଣିବା, ସେଇଟା ତ ସେକେଣ୍ଡାରୀ, ବହୁତ ଜଣ କରୁଛନ୍ତି। ବଟ୍ ମୋର ସ୍କିଲ୍ ହିସାବରେ ମୁଁ ଭାବିଲି କି କେମିତି ସେଇଟାକୁ କରିବି, ଯେହେତୁ ମୋର ସ୍କିଲ୍ ଫିଲ୍ମ ମେକିଂ ଆଉ ଫଟୋଗ୍ରାଫି, ତ ମୁଁ ଭାବିଲି କେଉଁ କେଉଁ ଇସ୍ୟୁଜ୍ ଗୁଡ଼ା ଇଗ୍ନୋର ହେଇଯାଇଛି, ଯେଉଁ ଯେଉଁ ଇସ୍ୟୁଜ୍ ବିଷୟରେ କଥା କହୁନାହାନ୍ତି। ଯେମିତିକି ମୁଁ ଗୋଟେ ମୋର ଫିଲ୍ମ ଅଛି ସିଟି ଷ୍ଟେପ୍ ଚାଇଲ୍ଡ ଆଣ୍ଡ୍ ଦ ଡମ୍ପ ହିଲ୍ ଡ୍ରିମ୍ସ। ଦ ଡମ୍ପ ହିଲ୍ ଡ୍ରିମ୍ସ ମାନେ କୁଡ଼ାର ପାହାଡ଼ର ସ୍ୱପ୍ନ। ଗୋଟେ ଛୋଟ ପିଲା ଯେ କୁଡ଼ାର ପାହାଡ଼ରେ କାମ କରୁଛି, ତା ଲାଇଫ୍କୁ କୁଡ଼ାର ପାହାଡ଼, ଯେଉଁ କୁଡ଼ା ଆମେ ଡେଲି ତିଆରି କରୁଛନ୍ତି, ଆମେ ସମସ୍ତେ ଗୋଟେ ଚପଲଟି କିଣୁଛନ୍ତି, ଗୋଟେ ଚପଲଟି ପିନ୍ଧି ଦେଉଛନ୍ତି ଆଉ 4 ଦିନରେ ଫୋପାଡ଼ି ଦେଉଛନ୍ତି, ଗୋଟେ ପୁଣି ନୂଆ ଚପଲ କିଣୁଛନ୍ତି। ଆମେ କେବେ ଭାବୁନାହାନ୍ତି କି ସେ ଚପଲଟା ଯାଉଥିବ କୁଆଡ଼େ, ସେ ଚପଲ ସେଇଭଳିଆ କେତେ ହଜାର ହଜାର ଚପଲ ଆଉ ପ୍ଲାଷ୍ଟିକ ଗୋଟେ ଜାଗାରେ ଏକାଠା ହେଇକି ଗୋଟେ ପାହାଡ଼ ତିଆରି ହେଉଛି, ଆଉ ସେ ପାହାଡ଼ର ଗୋଟେ ପିଲା କାମ କରିକି ତା ଦେହରୁ ବାହାରୁଥିବା ପଏଜନସ୍ ଧୂଆଁକୁ ନେଇକି ତାର ଲଙ୍ଗ କ୍ୟାନ୍ସର ହେଇଯିବ ବୋଲି ଆମେ କେବେ ଭାବିନଥିବା। ତ ସେଇ ଇସ୍ୟୁ ଉପରେ ମୁଁ ଗୋଟେ ଫିଲ୍ମ କଲି ଆଉ ସେଇ ଇସ୍ୟୁ ଉପରେ କେହି କାମ କରୁନଥିଲେ ଇଣ୍ଡିଆରେ। ତ ଇଣ୍ଡିଆରେ ସବୁ ସହରରେ, ସବୁ ମେଜର ସହରରେ କୁଡ଼ାର ପାହାଡ଼ ଅଛି, କେଉଁଠି 10ଟା, କେଉଁଠି 15ଟା, କେଉଁଠି 3ଟା, ଆଉ ଦିଲ୍ଲୀର ବମ୍ବେରେ ସବୁଠୁ ଅଧିକ ଅଛି। ଇନଫ୍ୟାକ୍ଟ ଭୁବନେଶ୍ୱରକୁ ବି ଆମେ ସେ ଷ୍ଟୋରିରେ ଇନକ୍ଲୁଡ଼ କଲୁ ଆଉ କୁଡ଼ାର ପାହାଡ଼ର ଥ୍ରେଟ୍ଟାକୁ ଦେଖାଇଲୁ ସେ ଫିଲ୍ମ ଥ୍ରୁରେ। ଆଉ ସେ ଫିଲ୍ମଟା ବହୁତ ୱାର୍ଲଡ ସାରା ସବୁଆଡ଼େ ଦେଖାଗଲାଣି, ଏବେ ଫିଲ୍ମ ଫେଷ୍ଟିଭାଲ୍ସକୁ ବି ଯାଉଛି ଆଉ କାଫି ଇଣ୍ଡିଆର ଫିଲ୍ମ ଫେଷ୍ଟିଭାଲ୍ସରେ ବି ଦେଖାହେଇସାରିଲାଣି। ତ ସେଇଟା ଗୋଟେ ମେଜର ମୋର ଫିଲ୍ମ ଥ୍ରୁରୁ ଆଚିଭମେଣ୍ଟ ଥ୍ରୁ ଆକ୍ସନ୍, ଯେଉଁଥିରେ କି ଆକ୍ଚୁଆଲ ଚେଞ୍ଜେସ୍ ହେବା ଷ୍ଟାର୍ଟ ହେଲା। କାହିଁକିନା ବହୁତ ସ୍ଲମ୍ସ ଉପରେ ବି ତା ଦେହରେ କାମ କରିଥିଲୁ, ଫିଲ୍ମରେ ଷ୍ଟୋରିଜ ଆଣିଥିଲୁ, ଡାଇରେକ୍ଟ ଫିଲ୍ମ ପରେ ସ୍ଲମ୍ସକୁ ଫଣ୍ଡିଂ ମିଳିଗଲା। ଅମେଜିଂ, ନୋ ନୋବଡି ଟକ୍ସ ଆବାଉଟ୍ ଦିସ୍ ଫିଲ୍ମସ୍। ଥ୍ୟାଙ୍କ ଗଡ୍ ପ୍ରଣବ ଆମକୁ ମିଳିଗଲେ। ଇଣ୍ଟରଭ୍ୟୁ ବି ବାକି ହେ, ଷ୍ଟେ ଟ୍ୟୁନ୍ଡ ଟୁ 92.7 ବିଗ୍ ଏଫ୍ଏମ୍। ସୋ ଦିସ୍ ନାଓ ଲାଇଫ ଫର ନାଓ 0.7 ବିଗ୍ ଏଫ୍ଏମ୍ ପର। ମୁଁ ହେଉଛି ଆପଣଙ୍କ ଦୋସ୍ତ, ରେଡିଓ ଦୋସ୍ତ ରାଜୀବ, ଚାଲିଛି ବିଗ୍ ରକ୍ଷକ। ଆଣ୍ଡ ଆଜି ବିଗ୍ ରକ୍ଷକ ଯିଏ ଅଛନ୍ତି ମୋ ସହିତ, ତାଙ୍କ ନାଁ ହେଉଛି ପ୍ରଣବ, ଡକ୍ୟୁମେଣ୍ଟାରୀ ଫିଲ୍ମ ମେକର ଆଣ୍ଡ ଫଟୋଗ୍ରାଫର। ନାଓ ପ୍ରଣବ, ତମେ ବେସିକାଲି ଡେଲି ପାଇଁ କାମ କରୁଥିଲ, ୱାଟ୍ ମେଡ୍ ୟୁ କମ୍ ଟୁ ଓଡ଼ିଶା? ସିନ୍ସ ୟୁ ଆର୍ ଫ୍ରମ୍ ଓଡ଼ିଶା, କିନ୍ତୁ ଓଡ଼ିଶାରେ ଏବେ କ'ଣ କାମ କରୁଛନ୍ତି ଆଣ୍ଡ କେମିତି ଆରମ୍ଭ ହେଲା? ତ ଓଡ଼ିଶାରେ ଆଇଡିଆ ଆସିଲା କି ଚାଲ ଗୋଟେ
ମୁଁ ଓଡ଼ିଶାର ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିବି ଆଉ ତା ଦେହରେ ମୁଁ ସବୁବେଳେ ଛୋଟବେଳୁ ମୋ ଭାଇ ମୁଁ ଆମ କଜିନ୍ ସମସ୍ତେ କ୍ରିଟିସାଇଜ୍ କରିଅଛୁ କି ଓଡ଼ିଆ ଫିଲ୍ମର ଟେକ୍ନିକାଲ୍ ପ୍ରଡକ୍ସନ୍ ଏମିତି ଇଏ ଅଛି ଆଉ ଟିକେ ଭଲ ହେଇପାରିଥାନ୍ତା ବଲିଉଡ୍ ଭଳିଆ ହେଇପାରିଥାନ୍ତା ସାଉଥ୍ର ଇଣ୍ଡଷ୍ଟ୍ରି ଏତେ ଭଲ ଆମର କାହିଁ ଏତେ ଭଲ ନୁହଁ ତ ମୁଁ ଭାବିଲି ଆଇ ଆମ୍ ନଟ୍ ସଚ୍ ଏ ବିଗ୍ ମ୍ୟାନ୍ ମୁଁ ଏବେ ଏତେ ବଡ଼ ଲୋକ ନୁହେଁ କି ମୁଁ ଓଡ଼ିଆ ସିନେମାଟାକୁ ଚେଞ୍ଜ କରିଦେବି ଆଉ ମୁଁ କିଏ ଯେପର୍ଯ୍ୟନ୍ତ ମୁଁ ଗୋଟେ ଫିଚର୍ ଫିଲ୍ମ ବନେଇନି ମୁଁ କାହିଁ କହିବି ମୁଁ ଓଡ଼ିଶାକୁ ସିନେମାକୁ ଚେଞ୍ଜ କରିବି କିନ୍ତୁ ମୁଁ ସର୍ଟ ଫିଲ୍ମ ସବୁ ବହୁତ ବନେଇଛି ଆଉ କମର୍ସିଆଲ ମାନେ ପେଡ୍ ସର୍ଟ ଫିଲ୍ମ ମୁଁ ପ୍ରଡ୍ୟୁସ୍ ସର୍ଟ ଫିଲ୍ମ ବନାଉଛି ଏନ୍ଜିଓଙ୍କ ସହିତ ବନାଉଛି ସ୍ମଲ୍ ଅନ୍ଲାଇନ୍ ଆଡ୍ସ ବି ବନେଇଛି ତ ୱାଇ ନଟ୍ ମେକ୍ ଆଡ୍ ଫିଲ୍ମ ଇନ୍ ଓଡ଼ିଶା ତ ଆମେ ଗୋଟେ ଅଫିସ୍ ଷ୍ଟାର୍ଟ କଲୁ ଆଉ ଗୋଟେ ପ୍ରଡକ୍ସନ୍ ହାଉସ୍ ରେଜିଷ୍ଟର କଲୁ ଷ୍ଟୁଡ଼ିଓବାଲା ତ ଷ୍ଟୁଡ଼ିଓବାଲାର ପ୍ରାଇମେରୀ ଅଫିସ୍ ଗୋଟେ ପ୍ରକାରରେ ଭୁବନେଶ୍ୱରରେ ଆମେ କରିଛୁ ଅବଭିଅସ୍ଲି ମୋର ଷ୍ଟୁଡ଼ିଓ ଦିଲ୍ଲୀରେ ବି ଅଛି କିନ୍ତୁ ଏଇଠି ଆମର ତାର ପ୍ରାଇମେରୀ ଅଫିସ୍ କରିଛୁ ଆମର ଫୋକସ୍ ହେଉଛି ଆଡ୍ ଫିଲ୍ମ ବନେଇବା ଷ୍ଟୁଡ଼ିଓବାଲାର CSR ପାର୍ଟ ହେଲା ଏକ୍ସଟ୍ରା କ୍ଲାସ୍ ଏକ୍ସଟ୍ରା କ୍ଲାସ୍ କ'ଣ ଏକ୍ସଟ୍ରା କ୍ଲାସ୍ ସେଇ ସବୁ ଆଇଡ଼ିଆ ଯାହାକୁ ସମସ୍ତେ ଇଗ୍ନୋର କରିଯାଉଛନ୍ତି ସେଇ ସବୁ ଆଇଡ଼ିଆ ଯେଉଁ ବିଷୟରେ କେହି କଥା ହେଉନାହାନ୍ତି ସେଇ ରିଜନ୍ରେ କେହି କଥା ହେଉନାହାନ୍ତି ଆଟ୍ଲିଷ୍ଟ ମୋତେ ଲାଗିଲା କି ସବୁଠୁ ବଡ଼ ଇସ୍ୟୁ କ'ଣ ୱାର୍ଲଡ଼ର ଏଇନା ସବୁଠୁ ବଡ଼ କ୍ରାଇସିସ୍ କ'ଣ ୱାର୍ଲଡ଼ର ଆଉ ଯେତେ ପଢ଼ିଲି ଯେତେ ଦେଖିଲି ସବୁ ଫିଲ୍ମସ୍ ଦେଖିଲି ବଡ଼ ବଡ଼ ଏନ୍ଜିଓଙ୍କ ସହିତ ଅଶୋକା ଫେଲୋଜ୍ ଏମାନଙ୍କ ସହିତ କାମ କଲି ରିଏଲାଇଜ୍ ହେଲା କି ସବୁଠୁ ବଡ଼ ଇସ୍ୟୁସ୍ ତ ମଦରଲ୍ୟାଣ୍ଡକୁ ସେଭ୍ କରିବା ମାନେ ଧରତୀ ମାଆକୁ ସେଭ୍ କରିବା ଆଉ ମାଆ ହିଁ ଡେଞ୍ଜର୍ରେ ଅଛି ତାହେଲେ ଆଉ ପୁଅର ଆଉ ବଞ୍ଚିବାର ଆଉ କିଛି ରିଜନ୍ ନାହିଁ ନା ଆଉ ଯେତେ ବିଜନେସ୍ କର ଯେତେ ପଇସା କମା ଯେତେ ଗ୍ରୋ କର ସେ ଗ୍ରୋଥର ମୂଲ୍ୟ କ'ଣ ଆମର ଏନ୍ଭାୟରମେଣ୍ଟ ସବୁଠୁ ଏଣ୍ଡେଞ୍ଜର୍ଡ଼ ଏବେ ଆମର ଗଛପତ୍ର ସବୁଠୁ ଏଣ୍ଡେଞ୍ଜର୍ଡ଼ ନାଳ ନର୍ଦ୍ଦମା ହେଇଗଲାଣି ଯେଉଁଟା ଆମର ଗୋହରୀ ସିଷ୍ଟମ୍ ଥିଲା ସେଗୁଡ଼ା ନାଳରେ କନ୍ଭର୍ଟ ହେଇଗଲାଣି ଆଉ ସବୁଠୁ ବଡ଼ ଭିଲେନ୍ କିଏ ତାର ହେଲେ ଗୋଟେ ଜିନିଷକୁ ସଲ୍ଭ କରିବ ତ ଭିଲେନ୍ କିଏ ଆଇଡେଣ୍ଟିଫାଏ କରିବ ସବୁଠୁ ବଡ଼ ଭିଲେନ୍ ଯେ ତାକୁ ଯଦି ତମେ ଅଟକେଇ ପାରିଲ ତାହେଲେ ତମେ ସଲ୍ୟୁସନ୍ ଆଣିପାରିବ ସବୁଠୁ ବଡ଼ ଭିଲେନ୍ ମୋତେ ଲାଗିଲା ପ୍ଲାଷ୍ଟିକ୍ ତ ଏନ୍ଭାୟରମେଣ୍ଟର ସବୁଠୁ ବଡ଼ କ୍ରାଇସିସ୍ ହେଉଛି ସବୁଠୁ ବଡ଼ ଦୁନିଆର କ୍ରାଇସିସ୍ ହେଉଛି ଏନ୍ଭାୟରମେଣ୍ଟ କ୍ରାଇସିସ୍ କାହିଁକି ନେଚର ଏତେ ଡିଭାଷ୍ଟେଡ୍ ହେଇଗଲାଣି ପଲ୍ୟୁସନ୍ ଆଉ ବିଭିନ୍ନ ପ୍ରକାର ଏୟାର ୱାଟର ଲ୍ୟାଣ୍ଡ ପଲ୍ୟୁସନ୍ରୁ କି ଗୋଟେ ମାନେ ଏକ୍ସଟ୍ରିମ୍ ମାନେ କ୍ରାଇସିସ୍ ପିରିୟଡ୍ ପାଖାପାଖି ଆମେ ହେଇଯାଇଗଲାଣି ତ ଫିଲ୍ମ ଆଉ ଫଟୋ ପ୍ରେଜେଣ୍ଟେସନ୍ ଆଉ ସ୍କ୍ରିନିଂ ଆଉ ଫଟୋ ଏକ୍ଜିବିସନ୍ ଦ୍ୱାରା ଚିଲଡ୍ରେନ୍ସ ପାଖକୁ ଯିବୁ ସ୍ପେଶିଆଲି ସ୍କୁଲ୍ସକୁ ଫୋକସ୍ କରୁଛୁ ଷ୍ଟୁଡେଣ୍ଟସ୍ ବଟ୍ ପ୍ରାଇମେରିଲି ଚିଲଡ୍ରେନ୍ସ ସ୍କୁଲ୍ସରେ ଯାଇକି ଯଦି ଆମେ ପ୍ରେଜେଣ୍ଟେସନ୍ ଦେବୁ ଚିଲଡ୍ରେନ୍କୁ ବୁଝେଇବୁ କି କ'ଣ ମାନେ କେମିତି ପ୍ଲାଷ୍ଟିକ୍ରୁ ସ୍ଲୋ କ୍ୟାନ୍ସର ହୁଏ ଇମିଡ଼ିଏଟ୍ କ୍ୟାନ୍ସର ନୁହଁ 15 ଲାଗିଯିବ କିନ୍ତୁ ଧୀରେ ଧୀରେ କ୍ୟାନ୍ସର ହେବ ଡକ୍ଟର ବି କେବେ ଜାଣିପାରିବନି କି କେଉଁଥିପାଇଁ କ୍ୟାନ୍ସର ହେଇଥିଲା ତ ଦିସ୍ ଇଜ୍ ଏକ୍ସଟ୍ରା କ୍ଲାସ୍ ଆଉ ଏଇଟା ମୋର ସୋସିଆଲ ଇନିସିଏଟିଭ୍ ଥ୍ୟାଙ୍କ ୟୁ ସୋ ମଚ୍ ପ୍ରଣବ ସିରିୟସ୍ଲି ୱଣ୍ଡରଫୁଲ୍ ମିଟିଂ ୟୁ ପ୍ଲେଜର୍ ଟକିଂ ଟୁ ୟୁ 92.7 ବିଗ୍ ଏଫ୍ଏମ୍ ପର୍ ୟେସ୍ ପ୍ରଣବ ଆଜି ଆମର ବିଗ୍ ରକ୍ଷକ ଏନ୍ଭାୟରମେଣ୍ଟ ପାଇଁ ବଢ଼ିଆ ଜିନିଷ କରୁଛନ୍ତି ଏକ୍ସଟ୍ରା କ୍ଲାସ୍ ଆଗକୁ ମୋର ତ ଯିବାର ଟାଇମ୍ ଆଗକୁ ୟେସ୍ ବିଗ୍ ପାର୍ଟି ମିକ୍ସ ଫର୍ ୟୁ ଗାଇସ୍ ଷ୍ଟେ ଟ୍ୟୁନ୍ଡ ଟୁ ୟୋର ଫେଭରେଟ୍ ରେଡିଓ ଷ୍ଟେସନ୍ 92.7 ବିଗ୍ ଏଫ୍ଏମ୍ ସୋ ଦୋସ୍ ନାଓ ଲାଇଭ୍ ପନାଓ